ବାହାଘର ବ୍ରତଘରରେ 100, ଅନ୍ତ୍ୟେଷ୍ଟି କ୍ରିୟା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 50 ଏବଂ ବାହାଘର ପ୍ରସେସନରେ ସର୍ବାଧିକ 30 ଜଣ ଯାଇପାରିବେ, ଇନକ୍ଲୁଡ଼ିଂ ଆପଣଙ୍କର ବାରାତ, ବାଜା, ଲାଇଟ୍ ସବୁ ମିଶେଇକି 30, ତାଠୁ ଅଧିକ ଯାଇପାରିବେ ନାହିଁ। ଏବଂ ବାହାଘର ଯଦି କୌଣସି ଆବଦ୍ଧ ଗୃହ ଭିତରେ କରୁଥିବେ, ସେଇ 100 ଭିତରେ ବି ସେଇ ହଲ୍ର କ୍ୟାପାସିଟିରୁ 50%ରୁ ଅଧିକ ହେବ ନାହିଁ। ଏବଂ ବାହାଘର ସମ୍ବନ୍ଧୀୟ ଯାହା ଆମର ଅତୀତର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ବାଧ୍ୟ ହେବେ। ଅନ୍ତ୍ୟେଷ୍ଟିକ୍ରିୟାରେ ଯେମିତି କହିଲି, 50 ଲୋକ, ଅତି ବେଶୀରେ 50 ଲୋକ ସାମିଲ ହେବେ। ବାହାଘର ବେଳେ ଆଜିକାଲି ଯେମିତି ଆମେ ଦେଖୁଛେ, ଗୋଟେ ବାହାଘର ପାଇଁ ଆମେ 5 6 ଥରର ବିଭିନ୍ନ ଫଙ୍କସନ୍ କରୁଛେ, ହଳଦୀ ମେହେନ୍ଦୀଠୁ ଆରମ୍ଭ କରି ବିଭିନ୍ନ ଫଙ୍କସନ୍ କରୁଛେ। ଏବେ ବାହାଘର ମାନେ ବାହାଘର, ମୂଳ ବାହାଘର ସହିତ ଆଉ ଗୋଟିଏ ଫଙ୍କସନ୍, ରିସେପସନ୍ ଯାହାକୁ ଆପଣ କହିପାରନ୍ତି, ତାଠୁ ଅଧିକ ପରମିସନ୍ କାହାକୁ ଦିଆଯିବ ନାହିଁ। ଏବଂ ଏଇ ଫଙ୍କସନ୍ ଗୁଡ଼ିକ କଲାବେଳେ ଆୟୋଜକଙ୍କର ଦାୟିତ୍ୱ ରହିବ, ତାଙ୍କରି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବ୍ୟକ୍ତିମାନେ, ତାଙ୍କର ପରିବାର ବର୍ଗ ସମସ୍ତେ କୋଭିଡ଼ର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରିବେ।